ଜଣେ ସବୁକିଛି ଭଲ ଭାବେ ଜାଣୁଥିଲା, ଆଉ ଜଣେ ଜାଣିନାହିଁ ବାପା ମା କ'ଣ। ତା ପୂର୍ବର ମୁଣ୍ଡ ଉପରେ ଉଠିଗଲା ବାପା ମାଙ୍କ ହାତ। ଡକାଡକି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ, ଅନାଥ ହୋଇଗଲେ ଦେଢ଼ ମାସର ପୁଅ ଓ ସାତ ବର୍ଷର ଝିଅ। ଏହି ଦୁଇ ଛୁଆଙ୍କୁ ଦେଖିଲେ କାହାର ବି ଆଖିରେ ଲୁହ ଭରି ଆସିବ। ନିଷ୍ପାପ ଦୁଇ ପିଲାଙ୍କ ଉପରେ ଏହି ବୟସରେ ଏତେ କଷଣ। କରୋନା ଯେ କାହାକୁ ନ କନ୍ଦଉଛି, ଆଜି ଏହି କରୋନା କାହାଣୀରେ ଯୋଡ଼ି ହୋଇଛି ଆଉ ଏକ ଅଲୋଡ଼ା ଫର୍ଦ୍ଦ। ବାଲେଶ୍ୱର ଜିଲ୍ଲା ନିମାଇଚପୁର ଗାଁର କମଳେଶ ପଣ୍ଡା ରେଳ ବିଭାଗରେ ଚାକିରି କରନ୍ତି। ତାଙ୍କ ପତ୍ନୀ ସ୍ମିତା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଷ୍ଟାଫ୍ ନର୍ସ, ଯିଏକି ପ୍ରତି ମୁହୂର୍ତ୍ତରେ କରୋନାରେ ଲଢ଼ୁଥିବା ଲୋକଙ୍କୁ ବଞ୍ଚାଇବା ଲାଗି ରାତିଦିନ ପରିଶ୍ରମ କରୁଥିଲେ। ଦୁନିଆକୁ ନୂଆ କରି ଆସିଥିବା ଜନ୍ମିତ ଶିଶୁପୁତ୍ରକୁ ନେଇ ବେଶ୍ ଖୁସି ଥିଲେ। ହେଲେ କିଏ ଜାଣିଥିଲା ସେହି ଖୁସିରେ କରୋନା ଗ୍ରହଣ ଲାଗିଯିବ। ନଅ ମାସର ଗର୍ଭବତୀ ଥିବାବେଳେ ସ୍ମିତା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। ସେଠାରେ ଶିଶୁପୁତ୍ରଙ୍କୁ ଜନ୍ମ ଦେଲେ। ଭାବିଥିଲେ ସୁସ୍ଥ ହୋଇ ଘରକୁ ଫେରିବେ, ପୁଅର ଛୋଟ ଛୋଟ ହାତ ଧରି ତାକୁ ଚାଲି ଶିଖାଇବେ। ହେଲେ ଛୁଆକୁ ଭଲସେ ଆଖି ପୁରାଇ ଦେଖିବା ଆଗରୁ କରୋନା ଯୋଦ୍ଧା ସ୍ମିତାଙ୍କୁ ସବୁଦିନ ପାଇଁ ଚୁପ୍ କରିଦେଲା ମହାମାରୀ। ଆଉ ପତ୍ନୀଙ୍କ ମୃତ୍ୟୁର କିଛିଦିନ ପରେ ସ୍ୱାମୀ ବି କୋଭିଡ୍ରେ ଆକ୍ରାନ୍ତ ହୋଇ ଦୁଇ ଛୁଆଙ୍କୁ ଏକା କରି ଚାଲିଗଲେ ଅଫେରା ରାଜ୍ୟକୁ। ମୁଁ ତ ଗାଁର ମଜୁରୀ ମୂଳ ଲାଗି ଖାଏ, କିନ୍ତୁ ମୋ ପାଖରେ ପଇସା ନାହିଁ। କିନ୍ତୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯଦି ସେ ପିଲା ଦୁଇଟାକୁ କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ସେ ପିଲା ଦୁଇ ଜଣଙ୍କର ତାଙ୍କର ଚଲାପଥର ହେଇତେ ସେଗୁଣ ହୋଇପାରନ୍ତା, ଭଲ ଭାବରେ ପାଠ ପଢ଼ିପାରତେ। ଝିଅଟା ସେଣ୍ଟ୍ରାଲ୍ ସ୍କୁଲରେ ପାଠ ପଢ଼େ। ଦୁଃଖ ଲାଗୁଛି, ମୋର ଅର୍ଥ ଅଭାବ ପାଇଁ ହୁଏତ ଝିଅଟାକୁ ହୁଏତ ମୁଁ ସେଣ୍ଟ୍ରାଲ୍ ସ୍କୁଲରେ ପାଠ ପଢ଼େଇ ପାରିବି କି ନାହିଁ, ସେଟା ବହୁତ ଦୁଃଖ ଲାଗୁଛି। ଏବେ ବାପା ମା ଛେଉଣ୍ଡ ଦୁଇ ଛୁଆ ବଡ଼ ବାପା ଦେବାଶିଷଙ୍କ ପାଖେ ବଡ଼ ହେଉଛନ୍ତି। ସାନ ଭାଇଙ୍କୁ ଦୋଳିରେ ଝୁଲାଇ ବାଡ଼ିରେ ବୁଲାଇ ତୁନି କରୁଛନ୍ତି ବଡ଼ ଭଉଣୀ। ବୋଧହୁଏ ବାପା ମା ଚାଲିଗଲା ପରେ ଭାଇର ସବୁ ଦାୟିତ୍ୱ ତାର ବୋଲି ଏଇ ଛୋଟ ଝିଅଟି ଭଲସେ ବୁଝିପାରିଛି। ମୋ ବଡ଼ ବାପା ବଡ଼ ମାଙ୍କ ଘରେ ବହୁତ ଭଲସେ ଅଛି, ବହୁତ ମନେ ପଡ଼ୁଛି, କାଣ୍ଡ ବି ଲାଗୁଛି, ଆପେ ଆପେ ଆଙ୍କିରୁ ଲୁହ ଆସିଯାଉଛି। ସାନ ଭାଇ ତ କିଛି ବୁଝିପାରିନି, ତାପରେ ବି ସେ କେତେବେଳେ କେତେବେଳେ କାନ୍ଦେ। ପିଲାମାନେ ତ ବାପାଙ୍କ ପାଖରେ ଭଲରେ ଅଛନ୍ତି, ତଥାପି ବି ସରକାରଙ୍କୁ ଏତିକି ଅନୁରୋଧ କି ତାଙ୍କ ପାଖରେ ଯଦି କିଛି ଏମିତି ଅନୁକମ୍ପା ମିଳିଥାନ୍ତା ତାହେଲେ ଆମେ ବି ତାଙ୍କ ପାଖରେ ଫେଥଫୁଲ୍ ରହିଥାନ୍ତେ। ସେହିପରି କେନ୍ଦୁଝର ଜିଲ୍ଲାର ଏହି ଦୃଶ୍ୟ ବି ସମସ୍ତଙ୍କୁ ବ୍ୟଥିତ କରିବ। କରୋନା କାଳରେ ବି ଏଭଳି ଦୁଃଖ ଅଛି। ବାର ବର୍ଷରେ ଏହି କୁନି ଝିଅଟି ଦୁଇ ସାନ ଭାଇଙ୍କୁ କିଭଳି ଖୁଆଇ ଦେଉଛି। ପାଖରେ ଅଛି ପଖାଳ କଂସା, ସାଥିରେ କିଛି ଲୁଣ ସହ ଆମ୍ବୁଲ। ଏ ପୁଣି ତା ନିଜ ଘରର ଖାଦ୍ୟ ନୁହେଁ, କେହି ପଡ଼ୋଶୀ ଦେଇଥିବା ଖାଦ୍ୟକୁ ଖୁସିରେ ଖୁଆଇ ଦେଉଛି ଦୁଇ ଭାଇଙ୍କୁ। ଆଉ ମଝିରେ ମଝିରେ ଝିଅଟିର ଆଖିରୁ ଝରି ଆସୁଛି ଲୁହ, କାହିଁକିନା ବର୍ଷ କେଇଟା ମଧ୍ୟରେ ଡକାଡକି ହୋଇ ଆରପାରିକୁ ପ୍ରଥମେ ଚାଲିଗଲେ ବାପା, ପରେ ମା, ଆଉ ଏବେ ଜେଜେମା। ଏବେ ତିନି ଶିଶୁ ବେସାହାରା। ଚାରି ବର୍ଷ ଆଗରୁ ମୋ ବାପା ମରିଯାଇଛି, ଆଉ ମୋ ମା ଦୁଇ ବର୍ଷ ଆଗରୁ ମରିଯାଇଛି। ମୋ ଜେଜେମା ବି ମାସେ ଖଣ୍ଡେ ଜ୍ୱର ହେଇଥିଲା, ସେ ବି ମରିଯାଇଛନ୍ତି। ଖିଆଖି ଗାଁ ଲୋକମାନେ ଦେଉଛନ୍ତି, ଆଉ ସେଗୁଡ଼ାକୁ ଖାଇ ରହୁଛୁ। ଆମେ ଚାହୁଁଛୁ କି ସରକାର ଆମକୁ ସାହାଯ୍ୟ କରିବା ପାଇଁ ପାଠ ପଢ଼ିବୁ। ସେ ମରିଲା ଖବର ଆମେ ପାଇଲା ମାତ୍ରେ ଆମେ ସେଠି ଅଫିସକୁ ଜଣେଇଛୁ, ତାଙ୍କୁ ଅନାଥ ଛୁଆର ଲିଷ୍ଟ ମଧ୍ୟ ଦେଇଛୁ, ଆଉ ସବୁ ତାଙ୍କର ଯାହା ଗାଇଡ଼ଲାଇନ୍ରେ ଆମ CDP ଅଫିସରେ ଅଛି ତାହା ଆମେ ସବୁ ଜଣେଇ ଦେଇଛୁ। କିନ୍ତୁ ଆମେ ଏ ଗାଁବାଲା ସମସ୍ତେ ଆଦାୟ କରି କିଏ ଚାଉଳ କିଏ ଡାଲି ଏମିତି ଦେଇକି ଛୁଆମାନଙ୍କୁ ଦେଉଛୁ, ଆଉ ସେଇପାଇଁ ଆମେ ପ୍ରଶାସନ ପାଖରୁ ଭିକ୍ଷା ପ୍ରାର୍ଥନା କରୁଛୁ, ଏଇ ଅନାଥ ଛୁଆମାନଙ୍କୁ କିପରି ଥଇଥାନ କରିବେ। ଦୁନିଆ କ'ଣ ଭଲ ଭାବେ ଜାଣିବା ଆଗରୁ ବାପା ମା ଚାଲିଗଲେ ଆରପାରିକୁ। ଏବେ ଏହି ଅନାଥ ଛୁଆ କେମିତି ବଡ଼ ହେବେ, ଭବିଷ୍ୟତ କେମିତି ଗଢ଼ିବେ, ତା ମନକୁ ବ୍ୟଥିତ କରେ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅଭିନାଶ ଶତପଥୀଙ୍କ ସହ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।